सोना तुम्हें भांगो पियो पक्की सियारी पक्की सियारी में कथा कोए के बेटुआ बड़ ससुमा आपण केते बोलो आपण को भड़ा बड़ ससुमा मु कोडी पाई बिकी आपण मते कैच करी धरी देले गुड कैच गुड कैच सोना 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 ये कौन हो छी छाड़ मते अरे अरे लोकेश तो मैंने देखो जे किसी कहू ना कौन भाई हां तमे तीन भाई को पाई खास करके तमे बड़ भाई को पाई ताको एमते मुंडरे मुंडे के बसछ बोली से एमते उत्पात कर छी छाड़ मते अब ये सीधा ठिया ही परियो नी मौजो ତାକୁ ଭାରି କଷ୍ଟ ହଉଥିବ ସେ କଷ୍ଟଟା ମୁଁ ବୁଝିପାରୁଛି ହଁ ପୁରା ଠିକ କଥା କହିଛ ନା ଗୋଟେ ନିଶାଡ଼ିର ମନ କଥା ତମଠୁ ଅଧିକ ଆଉ କିଏ ବୁଝିବ ନାଇଁ କି ଭାଉଜ ତମେ ଏମିତି ରାଗୁଛ କାହିଁକି ସୋନା ତ ଜାଣି ଜାଣି ନିଶା କନେ ନା ତାକୁ ଦେଖ ତୁମେ ପୁଣି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛ ତମେ ମାନେ ଏତେ ସନ୍ଦେହ କଲେ କେମିତି ହବ ଆରେ ଦୀପ୍ତିର ପାଟିରେ ତ ତମମାନଙ୍କୁ ନିଶା ହେଇଥିଲା ନା ତା ମାନେ କ'ଣ ସତରେ କ'ଣ ତମେ ନିଶା ଖାଇଥିଲ ହଁ ଲୋକେଶ ଏକଦମ ଠିକ କଥା କହିଛି କ'ଣ କହିଲ ନାଇଁ କ'ଣ କହିଲ ତମେ ଲୋକେଶ ଠିକ କହୁଛନ୍ତି ନାଇଁ ତମମାନଙ୍କର ମୁହଁ ନ ପାଇଥିଲେ ଘରର ଗୋଟାଏ ବୋହୁ ନିଶା କରିକି ଏମିତି ଏଠି ଉତ୍ପାତ ହୁଅନ୍ତାନି ବହୁତ ସାହସ ହେଇଗଲାଣି ତୋର ଦେଲୁ ସେ ଗ୍ଲାସ ଦେଲୁ ଅପା ଏଇଟା ଭାଙ୍ଗ ଗନ୍ଧ ସୋନା ତୁମେ ଭାଙ୍ଗ ପିଅ ପକ୍କି ସିଆଳି ପକ୍କି ସିଆଳି ବି କଥା କୁହେ କେବେଠୁ କଣ କହିଲ ତୁମେ ମୁଁ କକି ସିଆଳି ତତେ ମୁଁ ଯାହା ପଚାରୁଛି ତୁ ସେଇଆ କହ ମତେ କହ ତୁ ଛାତ ଉପରେ ତୋ ସାଙ୍ଗରେ ଆଉ କିଏ ଥିଲା ଆଉ କାହା ସାଙ୍ଗରେ ମିଶି ତୁ ଏ ଭାଙ୍ଗ ପିଇଛୁ ମୁଁ ଆଉ କଣ କରିଥାନ୍ତି ଯେ ସେ ମତେ ପିଇବା ପାଇଁ ବାଧ୍ୟ କଲେ କହିଲେ ସୋନା ଯଦି ତୁ ମୋ ସହିତ ସର୍ବତ ପିଇବୁ ମୁଁ ତତେ ସବୁ କିଛି କହିବି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।